କଣ ହେଇଛି? ସେ ପିଲାକୁ ବାନ୍ଧିକିନା ତା ଦାଦା ତାକୁ ବାଡ଼େଇ ପକେଇଛି। ହୁଁ ହୁଁ ବାଡ଼ିଛି ସିଏ ଲିଜା ଯୋଉ ଝିଅଟା ସେ ତ ମୋ ପାଖରେ ନାହିଁ, ସିଏ ଅଛି ବାଣୀ ବିହାରରେ। ହୁଁ ତ କନଫରେନ୍ସ ୟାଠୁ ବି ତାଙ୍କ ଘରୁ ମୋବାଇଲ ଫୋବାଇଲ ନେଇଯାଇଛନ୍ତି। ସିଏ ମୋ ଭରସାରେ ଆଇଛି। ହୁଁ ତ ସେ ଭାବିଥିଲା ଛୋଟ ମୋବାଇଲଟା କେବେଠୁ ଭାଙ୍ଗି ଯାଇଛି। ହୁଁ ତ ଏବେ ସେ କହୁଛି, ପିଲା କହୁଛି ଆଉ ସେ ଟିକେ ଜିଦିଆ ଛୁଆଟା ନା, ହୁଁ ମୋର ଯିଏ ମାନେ ମରିଯିବ। ହୁଁ ହୁଁ ନାଇଁ ବହୁତ ଭଲ ପିଲା କି ହୁଁ ତମ ଭଳିଆ ପିଲା ବହୁତ ଶାନ୍ତ ସରଳ, କିଛି କହିବାର। ପିଲାକୁ ତା ଦାଦା ତା ବାପା ବାଡ଼େଇଛନ୍ତି। ପିଲା ଧୀରେ ଧୀରେ କଲ୍ କରିକିନା କହୁଛି ଆଉ ତମେ ତା ସହିତ ଟିକେ କନଫରେନ୍ସ କରେଇଦିଅ। ହୁଁ ଯେବେ କାହା ଟିକେ ଲଗେଇଦିଅ। ହୁଁ ଭାଗ୍ୟ ଭଲ ମୋ ଖୁଡ଼ି ହରିକି ପଳେଇ ଆଇଛି, ନହେଲେ ଏଠି କୋଉଠି ଯାଇକି ରହିଥାନ୍ତୁ କେଜାଣି। ହଁ ତମେ ଏତିକି ବେଳିକା ଓକେ ଫୋକେ ମତେ ତ କଲ୍ କରିବାକୁ ଆଉ ବଳ ନାହିଁ। ମୁଁ ଯୋଉ ଅବସ୍ଥାରେ ଆଇଛି। ହୁଁ ଚରମରେ ତ ମୁଁ ଭିଡ଼ିଓ କଲ୍ କରି ଦେଖି ଆଖି ପଶିଯାଇଛି। ମୋତେ ଡରି ଆଣିଲାଣି। ହୁଁ ତମେ ଏବେ ବାଲାନ୍ସ ଏପଟ ସେପଟ କରନି, ତମେ ରଖିଥାଅ। କରେକ୍ଟ ଜାନୁଆରୀକୁ ନୂଆ ଜୀବନ ଆରମ୍ଭ ହବ। ହୁଁ ହୁଁ ତାଙ୍କର ସେ ମମି ହେରିକାର ପ୍ଲାନିଂ ବର୍ତ୍ତମାନ ଅଲଗା ଅଛି, ହେଲା କି ତମକୁ ସେଠି ଫାଷ୍ଟ ଲିଡ୍ ନଥିଲା ବୋଲି କହିପାରୁନଥିଲି। ହୁଁ ହୁଁ ତ କରିବା କଣ? ଏବେ ମତେ ସଫା କଥା ଗୋଟେ କୁହ। ହୁଁ କଣ କରିବା ଏବେ? ଜାନୁଆରୀ ଫେବୃଆରୀ ଭିତରେ, ନା ଆଗକୁ ଟାଇମ୍, ନା ପଛକୁ, ନା ଏଇ କେତେ ଦିନ ଭିତରେ? ତମର କଣ? ହୁଁ? ତମର କଣ? ତମେ ଆଜି କହିଲେ ଆଜି, କାଲି କହିଲେ ମୋର ସେମିତି ନାହିଁ। ମୁଁ ତୁମକୁ ଆଗରୁ କହିଛି, ମୁଁ ସେଇ ଟାଇପ୍ର ଛୁଆ ନୁହେଁ। ଆଜି କହିଲେ ଆଜି, କାଲି କହିଲେ କାଲି। ପଛକୁ ଘୁଞ୍ଚା ଦେବିନି ମୁଁ ଯାହା ବି ହେଲେ। ହୁଁ ହୁଁ ତମ ଭଳିଆ ପିଲା ମୋ ଜୀବନରେ ବୋଧେ ଆଉ ଆସିନି। ଆସିବ ଯଦି ମଧୁଆ ଯାଦୁଆ ହିରୋ ଆସିବ। ତମେ ଯଦି ନାହିଁ କରିବ, ଚୁପଚାପ ହେଇକି ରହିବେ। କଣ କରିବି? କାନ୍ଦିବା ଛଡା ଉପାୟ ନାହିଁ କିଛି। ହୁଁ ନାହିଁ କରିବନି ପ୍ଲିଜ୍, ନାହିଁ କରିବନି। ସେ ମମି ଆଉ ସେ ମାନସ ଭାଇନା ସେ ମନେ ମନେ ସବୁଆଡ଼େ ତାଙ୍କର ଦେଖି ସାଇଲେଣି। ନ ପଚାରିକିନା। କୋଉଠି? ଏଇ ସେଇ ଅନୁଗୁଳ ଆଡ଼େ ଯୋଉ ପିଲାଟା କହୁଥିଲି ସେଇଟା। ହୁଁ ତମର କିଛି ଇଚ୍ଛା ନାହିଁ? ହୁଁ କୋଉଟା? ଆମକୁ ଯେତେ ଶୀଘ୍ର ମାନେ କୋର୍ଟ ପେପରରେ ସାଇନ୍ କରିବାର ଅଛି। ହୁଁ ଯିଏ ସେଦିନ ଯୋଉ ମୁଁ କାନ୍ଦୁଥିଲି, ସେ ତାଙ୍କର ଆସିଥିଲେ ସେଠିକି। କାର? ଘର। ହୁଁ ତମଠିକି? ହୁଁ ତାଙ୍କର ବି ଧୀରେ ଧୀରେ କାଇଁ ଜଣେଇଲନି ତ?
ସେଦିନ ଜଣେଇଲନି। କେମିତି ଜଣେଇବି କେଜାଣି, ମୁଁ ତ ପଚାରୁଛି। ହୁଁ ହୁଁ।